ଏଇ ବ୍ଲକ୍ ଗୋଟେ ଗୋଟେ କାଠ ଆମର ଯେଉଁ କାଲି ଆଣିଥିଲ ଗୋଟେ ପିଛା ଆଉ ଗୋଟେ ପିଛା ଆଜି ଆଣିବ ଏଠି। କାଲି କେତେବେଳେ ଆସିନଥିଲ? ଏ କାଲି ସକାଳେ ସିଏ ପୁରା ଏଠି ବସିଥିଲେ ଚେୟାରମ୍ୟାନ ନିଜେ ଚେୟାରମ୍ୟାନ ବସିଥିଲେ। ହଁ ଏଇ ଶଗଡ଼ରେ ନେଇଗଲ? ହଁ ଶଗଡ଼ରେ ଗୋଟେ ପିଛ ନେଇଗଲି। ସତ୍ୟବାଦୀ ବ୍ଲକ୍ ଅଧ୍ୟକ୍ଷାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବ୍ଲକ୍ କାର୍ଯ୍ୟାଳୟରୁ ଶାଗୁଆନ କାଠ କାଟି ନେଇଥିବା ଅଭିଯୋଗ। ଅଧ୍ୟକ୍ଷାଙ୍କ ଉପସ୍ଥିତିରେ କାଠ ଚୋରି। ପୁରୀ ସତ୍ୟବାଦୀ ବ୍ଲକ୍ରେ ଏଭଳି ଅଭିଯୋଗ ଆସିବା ପରେ ଏହାକୁ ଖଣ୍ଡନ କରିଛନ୍ତି ବ୍ଲକ୍ ଅଧ୍ୟକ୍ଷା। କହିଛନ୍ତି ଫନି ପରେ କ୍ୟାମ୍ପସ୍ ସଫା କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକଙ୍କୁ ଭଙ୍ଗା ଗଛ ସବୁ ନେଇଯିବାକୁ କୁହାଯାଇଥିଲା। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ଭିତ୍ତି ନାହିଁ ବୋଲି କହିଛନ୍ତି ବ୍ଲକ୍ ଅଧ୍ୟକ୍ଷା ସସ୍ମିତା ପ୍ରଧାନ। ଯେଉଁ ଗୋଟେ ଅଭିଯୋଗ ଚାଲିଛି ଗତ କିଛି ଦିନ ହେଲାଣି, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ, ଏହାର କିଛି ସତ୍ୟତା ନାହିଁ। ଯଦିଓ ଏଇ ଯେଉଁ ଗଛ କଥା ଉଠାଉଛନ୍ତି, ସତ୍ୟବାଦୀ ବ୍ଲକ୍ କ୍ୟାମ୍ପସ୍ ଭିତରେ ଏମିତି ଗଛ ରହିବାର ଆମର ବି ନଜର ଆସିନି। ଯେଉଁ ବ୍ୟକ୍ତି ସେ କହିଛନ୍ତି, ଯିଏକି ନିଜେ ମେନ୍ସନ୍ କରିଛନ୍ତି ମଧ୍ୟ, ଗଛ କାଟିବା ବେଳେ ଚେୟାରମ୍ୟାନ୍ ଏବଂ ତାଙ୍କ ସ୍ୱାମୀ ଉପସ୍ଥିତ ଥିଲେ, ସେ ଲୋକ ମୋତେ ସେହି ପ୍ରମାଣ ଦେବା ଦରକାର। ଆଉ ଯଦିଓ ଏଇଟା ଗୋଟେ ମାନେ ବିଧିବଦ୍ଧ ତଦନ୍ତ କରାଯାଉ, ଏଥିରେ ଯିଏ ଦୋଷୀ ହେବ ଆଇନ ତ ଯାହା ଦଣ୍ଡ ଦିଆଯିବ ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। ଶୁଣନ୍ତୁ ପୁରା ଘଟଣା। ସତ୍ୟବାଦୀ ବ୍ଲକ୍ କ୍ୟାମ୍ପସ୍ରୁ ଗତ ନଭେମ୍ବର 14 ରାତି 7:30 କେତେକ ବ୍ୟକ୍ତି ଶାଗୁଆନ ଗଛ କାଟି ଏକ ଶଗଡ଼ ଯୋଗେ ରାସ୍ତାରେ ନେଇଯାଉଥିବା ଦେଖିବାକୁ ମିଳିଥିଲା। ଏହାପରେ ସତ୍ୟବାଦୀ ଥାନାରେ ମୁନିନ୍ଦା ଗାଁର 3 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ହେଲେ ଚାପରେ ଚୁପ୍ ରହିଥିଲା ପୋଲିସ। ପୋଲିସର ଅବହେଳାକୁ ନେଇ ହାଇକୋର୍ଟରେ ଅଭିଯୋଗ ପରେ ଗତ ମାସ 29 ହାଇକୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ଅଭିଯୋଗ ପାଇବାର 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଭିତ୍ତି କରି ସତ୍ୟବାଦୀ ପୋଲିସ 379 ଓ 34 ଦଫାରେ ମକଦ୍ଦମା ରୁଜୁ କରିଛି, କିନ୍ତୁ ଏବେ ବି ପୋଲିସ ଚୁପ୍। ମୁଁ 27 ଏଫଆଇଆର୍ ଦେଲି ସତ୍ୟବାଦୀ ପୋଲିସ ଷ୍ଟେସନରେ, ସେ ମୋ ଏଫଆଇଆର୍ ଗ୍ରହଣ କଲେ ନାହିଁ, ଯେହେତୁ ସିଏ କହିଲେ ଯେ ଏଇଟା ବ୍ଲକ୍ ପରିସର ଭିତରେ ଭିଡ଼ିଓ ଦେବା କଥା, ଆପଣ କ'ଣ ଦେଉଛନ୍ତି? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଯେହେତୁ ସେମାନେ ସମସ୍ତେ ସଲାସୁତୁର ହେଇକି ଅଛନ୍ତି ତାଙ୍କ ସହିତ, ଆଉ ମୁଁ ପବ୍ଲିକ୍ ଆଉ ମୁଁ ଜାତୀୟ ମାନବ ଅଧିକାର ସଦସ୍ୟ ହିସାବରେ ଆପଣଙ୍କ ସେ ଏଫଆଇଆର୍ ଦେଉଛି। 29 ହାଇକୋର୍ଟରେ ଆପ୍ଲାଏ କଲି, ମୋର 12 ହାଇକୋର୍ଟରେ ଅର୍ଡ଼ର ଆସିଲା, ଆଉ ଆସିଲା ପରେ ମୁଁ ଏସପିଙ୍କ ପାଖରେ ଯାଇ ସଲେଣ୍ଡର କଲି ହାଇକୋର୍ଟର ଅର୍ଡ଼ର ସହିତ। ତାପରେ ଏସପି ଫରୱାର୍ଡ଼ କଲେ ପୋଲିସ ଷ୍ଟେସନକୁ, ପୋଲିସ ଷ୍ଟେସନ ତାପରେ ଦଫା ଲଗେଇକିରି ଇନଭେଷ୍ଟ ତଦନ୍ତ ଆରମ୍ଭ କରିଯିବେ। ଏ କଥା ଏକ ସତ୍ୟବାଦୀ ପାଇଁ ଏକ ନିନ୍ଦାର ବିଷୟ। ଯେଉଁ ଲୋକମାନେ ଭୋଟ ଦେଇ ଅଧ୍ୟକ୍ଷା ନିର୍ବାଚିତ କରିଥିଲେ ସେମାନଙ୍କ ବିଶ୍ୱାସ ଉପରେ ମଧ୍ୟ ବିଶ୍ୱାସଘାତ କୁଠାରଘାତ ହୋଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ଏ କଥାକୁ ଦୃଢ଼ ନିନ୍ଦା କରୁଛି ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ବ୍ଲକ୍ ଅଧ୍ୟକ୍ଷା ଏବଂ ତାଙ୍କର ସ୍ୱାମୀଙ୍କୁ ଗିରଫ କରାଯାଉ ଏବଂ ଏ କଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କାଠ କେଉଁଠି ବିକ୍ରି କରାଯାଇଛି ତାକୁ ମଧ୍ୟ ସିଜ୍ କରାଯାଉ ଏବଂ ଏ ଘଟଣାରେ ଅନ୍ୟ କେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କ ନାଁରେ କେସ୍ ରୁଜୁ କରି ଏ କଥାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ତାଙ୍କ ନାଁରେ ଯେଉଁ କେସ୍ କରାଯାଇଛି, ଆମେ ଏତିକି ଅନୁରୋଧ ରଖୁଛୁ ସତ୍ୟବାଦୀ ପୋଲିସ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେଉଁଟାକି ଜନସାଧାରଣରେ ଗୋଟେ ଶାନ୍ତିର ବାତାବରଣ ଫେରିଆସୁ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତଦନ୍ତ କରୁନି ପୋଲିସ। ପ୍ରଶ୍ନ ଉଠୁଛି, ପୁରା ଘଟଣା ପଛରେ କାହାର ଚାପ? କାହିଁକି ବ୍ଲକ୍ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡରୁଛି ପୋଲିସ? ବ୍ଲକ୍ ଅଧ୍ୟକ୍ଷାଙ୍କ ସୁରକ୍ଷା ପଛରେ କାହାର ହାତ? ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।